କାଲି ଯେ ହାତ ଧରି ମୋତେ ଲେଖି ଶିଖେଇଥିଲା, ତା ପାଇଁ କ'ଣ ଲେଖିବି ବୋଲି ମୁଁ ଆଜି ଭାବୁଛି। କାଲି ଯେ ନାନାବାୟା ଗୀତ ଗାଇ ମୋତେ ଶୋଇ ପକାଇଥିଲା, ତା ପାଇଁ କି ଗୀତ ଗାଇବି ବୋଲି ମୁଁ ଆଜି ଭାବୁଛି। କାଲି ଯେ ବର୍ଣ୍ଣବୋଧ ଧରି ମୋତେ ପଢ଼ି ଶିଖେଇଥିଲା, ତାକୁ ମୁଁ ଆଜି କ'ଣ ପଢ଼େଇ ପାରିବି ବୋଲି ଭାବୁଛି। ହେଲେ କାଲିର ସେ ସମୟ ତ ଆଜି ପୁରା ବଦଳି ଯାଇଛି। ଆଧୁନିକ ଜମାନାରେ ଏବେ ନୂଆ ନୂଆ ଗ୍ୟାଜେଟ୍ ସବୁ ଆସିଛି। କାଳେ ମୋ ମା ଏ ଦୁନିଆରେ ପଛରେ ରହିଯିବ, ସେଥିପାଇଁ ମୁଁ ଟିକେ ଏବେ ଡରି ଯାଇଛି। ହେଲେ ମୋ ଡରକୁ ମୁଁ ପଛରେ ପକାଇ ନିଜେ ତା ପାଇଁ ଆଗେଇ ଆସିଛି। କେବେ ସ୍ମାର୍ଟ ଫୋନ୍ ଚଲେଇବା ଶିଖେଇ ଦେଉଛି ତ କେବେ ସ୍ମାର୍ଟ ଟିଭି ଚଲେଇବା ଶିଖେଇ ଦେଉଛି। କେବେ ଫୋନ୍ ପେରେ ଟଙ୍କା କିଭଳି ନେଣଦେଣ ହୁଏ, ଏକଥା ମଧ୍ୟ ମୁଁ ବୁଝେଇ ଦେଉଛି। କେବେ ମୋ ସହ ହସ ହସ ମୁହଁରେ ସେଲ୍ଫି କିଭଳି ନେବ, ମୁଁ ତାକୁ ଶିଖେଇ ଦେଉଛି। ପୁଣି କେବେ କେଉଁ ବଡ଼ ଦୋକାନକୁ ଗଲେ ଲିଫ୍ଟ ଦେଖିଲେ ତାର ବ୍ୟବହାର କିଭଳି ହେବ, ତାକୁ ମୁଁ ବୁଝେଇ ଦେଉଛି। କ୍ୟାଲେଣ୍ଡରରେ ଡିସେମ୍ବର ପରେ ଏମିତି କେତେ ନୂଆ ଜାନୁଆରୀ ଆସୁଛି। କାଲି ମା ଯେଉଁ ପୁଅକୁ ପଢ଼ାଉଥିଲା, ଆଉ ସେ ପୁଅ ତା ମାଆକୁ ପଢ଼ାଉଛି। ସେ ମୋ ପାଇଁ କରିଥିବା କଷ୍ଟର କେତେ ଯେ ଋଣ ମୋ ଉପରେ ଏବେ ବାକି ପଡ଼ିଛି। ହେଲେ ତାକୁ ମୁଁ କିଭଳି ବା ପଛରେ ଛାଡ଼ିଦେବି? ସେଥିପାଇଁ ମୁଁ ତା ପାଇଁ ସବୁବେଳେ ଅଣ୍ଟା ଭିଡ଼ୁଛି। ତାକୁ ମୁଁ ପୁରୁଣା ଯୁଗର ମା ନୁହେଁ, ଆଧୁନିକ ଜମାନାର ସ୍ମାର୍ଟ ମମି କରି ମୋ ସହ ଚାଲିବା ଶିଖଉଛି।